ଭାରତ ଯୋଡୁଛନ୍ତି ରାହୁଲ ଗାନ୍ଧୀ, ଜଣେ ପରେ ଜଣେ ନେତା ଛାଡୁଛନ୍ତି କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ଏବଂ ପ୍ରଭାରୀ ପରିବର୍ତ୍ତନ ହେବା ପରେ ଜୋଶରେ କଂଗ୍ରେସ। ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହି ଶାଣିତ ଆକ୍ରମଣ କରୁଛି ଦଳ, କିନ୍ତୁ ସପ୍ତାହକ ଭିତରେ ଜଣେ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଦଳର ପୋଷ୍ଟର ବୟ ତଥା ପ୍ରମୁଖ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ଯାହା କଂଗ୍ରେସ ନେତାଙ୍କ ମନରେ ଜୋଶ ବଢ଼ାଇଛି। କିନ୍ତୁ ଏହା ପରେ ପରେ ଦଳର ତିନି ପୂର୍ବତନ ବିଧାୟକ ତଥା ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଅନୁଗୁଳର ବିପ୍ଳବ ଜେନା ଓ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଗତ ପାଞ୍ଚ ଛଅ ବର୍ଷ ଭିତରେ ଅନେକ ନେତା କଂଗ୍ରେସ ଛାଡ଼ି ବିଜେଡ଼ି ଓ ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ପୁରୁଣା ଦଳ ହୋଇଥିବାରୁ ନେତା ଅଭାବ ନାହାନ୍ତି ସତ, କିନ୍ତୁ ନୂଆ ନେତାଙ୍କ ସଂଗଠନ କିଭଳି ରହିବ ତାହା ଏବେ ବଡ଼ ପ୍ରଶ୍ନ। ଗୋଟିଏ ପଟେ ସଂଗଠନକୁ ମଜବୁତ କରିବା ପାଇଁ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଯୋଜନା କରୁଥିବା ବେଳେ ଟାଣୁଆ ନେତାଙ୍କ ଇସ୍ତଫା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରାଥମିକତା ସଦସ୍ୟରୁ ମୁଁ ନିଜେ କଂଗ୍ରେସ ପ୍ରେସିଡେଣ୍ଟ ଆମର ଯିଏ ମଲ୍ଲିକାର୍ଜୁନ ଖଲ୍ଗେ ଅଛନ୍, ତାଙ୍କ ନିକେ ମୋର ଆଉ PCC ସଭାପତି ଆଉ ଆମର ଯିଏ ପ୍ରଭାରୀ ଅଜୟ କୁମାର ଅଛନ୍, ମୋର ଇସ୍ତଫା ପତ୍ର ମୁଇଁ ଦେଇଛେ। ମୁଇଁ ଫିଲ୍ କରି ନା ପାର୍ବାର୍ ଯେ ଏବେ ସେ ସମୟ ନୁହେଁ, ସେ ଯେ କାମ କରିଲା ଭଳିଆ ସ୍ଥିତି ଏବେ ନାଇଁନ। ମାନ୍ୟବର ବିଧାୟକଙ୍କ ସହିତ ଯାଇକି କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୁନ ବିହାରୀ ଥିଲେ, ଚିନ୍ମୟ ବାବୁ ଥିଲେ, ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେ ଜଣେ ବିପ୍ଳବୀ ନେତା, ୟୁନିଅନ୍ ଟ୍ରେଡର୍ ଏବଂ ୟୁନିଅନ୍ ଟ୍ରେଡର୍ ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଲୋକମାନଙ୍କ ରୋଗରେ ଏଇଟା ସମ ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି ମାନ୍ୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ। ବହୁଭଳି ନାହିଁ ଆମ ଏରିଆରେ ଢେଙ୍କାନାଳ ଅଭିବ୍ୟକ୍ତ ଢେଙ୍କାନାଳ ଜିଲ୍ଲାର ଖାସ କରି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନରେ ପ୍ରାୟ ଜାଗା ବୁଲିଛି। ସବୁ ଜାଗାରେ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକବିମୁଖୀ କାର୍ଯ୍ୟ, ଯେଉଁ କାର୍ଯ୍ୟ ସେମିତି କହିଲେ ବହୁତ କାର୍ଯ୍ୟ, କେଉଁ ପିଲା ଆଜି ବି ଦେଖନ୍ତୁ ବହୁତ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ BSK କାର୍ଡ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ସେ କେତେ ଲୋକ ଉପକୃତ ହେଉଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ହସ୍ପିଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଡ ସ୍ୱତନ୍ତ୍ର ଭାବରେ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ରିପ୍ରେଜେଣ୍ଟେଟିଭ ଦେଇଥିଲେ, ତାହା କିଛି ଅସୁବିଧା ହେଲେ ବି ସେମାନେ ସାହାଯ୍ୟ କରୁଛନ୍ତି। ଉପକୂଳ ଓଡ଼ିଶାରେ କଂଗ୍ରେସ ସହ ଦୁର୍ବଳ ସ୍ଥିତି, ଆଗକୁ କିଏ ଛାଡ଼ିବେ କଂଗ୍ରେସ ବଢ଼ିଲା ଚର୍ଚ୍ଚା। ସତରେ କ'ଣ ସାକାର ହେବ 9ରୁ 90 ନାରା? ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ 9ରୁ 90 ନାରା ଦେଇଛି, ହେଲେ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ତେଣୁ ଏହି ନାରା ସତରେ କ'ଣ ସାକାର ହେବ ତାହା ଦ୍ୱନ୍ଦ୍ୱରେ। କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କ ପରେ ଏବେ ଏହି ତାଲିକାରେ ଅଛନ୍ତି ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା। ଜଣେ ଆଗଧାଡ଼ିର ନେତା ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିଥିବାରୁ ଗଣେଶ୍ୱରଙ୍କର ଲୋକପ୍ରିୟତା ରହିଛି। ରାଜ୍ୟରେ କଂଗ୍ରେସ ସ୍ଥିତି ଦେଖି ଅନ୍ୟ କୌଣସି ଦଳକୁ ଡେଇଁବା ନେଇ ଚର୍ଚ୍ଚା ବଢ଼ିଛି। ଯଦି ଗଣେଶ୍ୱର ଶଙ୍ଖ ଶିବିରରେ ସାମିଲ ହୁଅନ୍ତି ତାହେଲେ ଜିଲ୍ଲାରେ କଂଗ୍ରେସକୁ ବଡ଼ ଝଟକା ଲାଗିବ। ଅନେକ ବିଧାନସଭା ଓ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ କିଏ ହେବେ ତାହା ଏବେ ଦ୍ୱନ୍ଦ୍ୱରେ ରହିଛି। ଏହାର ସମାଧାନ କରିବାକୁ ଦଳ ଅନ୍ଲାଇନ୍ ମାଧ୍ୟମରେ ପ୍ରାର୍ଥୀ ପାଇଁ ଆବେଦନ କରିଛି, କିନ୍ତୁ ଏହା ବାସ୍ତବରେ ନିର୍ବାଚନ ବେଳେ ଭୋଟ୍ ହାତେଇବାରେ କେତେ ସହଯୋଗ କରିବ ତାହା ଏବେ ବଡ଼ ପ୍ରଶ୍ନବାଚୀ। ଦକ୍ଷିଣ ଓଡ଼ିଶା, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ କଂଗ୍ରେସର ସ୍ଥିତି ଏବେ ବି ରହିଛି ବୋଲି କୁହାଯାଉଛି, କିନ୍ତୁ ଉପକୂଳରେ ଜଣେ ପରେ ଜଣେ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇଛି। ଲକ୍ଷ୍ୟ ହେଉଛି ଯେଉଁ ଦ୍ୱିତୀୟରେ ପଞ୍ଜାବ ଭଲ ଟିକେ ଜନାଧାର ଥିବା ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଇଦର ବିଜେପି ବା ବିଜେଡ଼ିକି ନେଇ ଆସିବା, ତାହେଲେ କଂଗ୍ରେସଟା ବିଲକୁଲ ଶକ୍ତିହୀନ ହୋଇଯିବ। ଶକ୍ତିହୀନ ହୋଇଗଲେ ତାଙ୍କ ଭିତରେ ଯେଉଁ ବୁଝାମଣା
ଆପଣ ଯେଉଁଟା ରାଜ୍ୟସଭା ନିର୍ବାଚନ ଦେଖିଲେ ସେଇଟା ଆସନ୍ତା ନିର୍ବାଚନ ବି ଦେଖିବେ ଆପଣ। ତେଣୁ ଏତେ ସହଜ ହେଇଯିବ ଓଡ଼ିଶାର ନିର୍ବାଚନଟା ଯଦି କଂଗ୍ରେସଟା ବିଲକୁଲ ସେମାନେ ଜାଣିଶୁଣି କରିଛନ୍ତି ଅବସ୍ଥା ବିଲକୁଲ ଯଦି ଦୁର୍ବଳ ହେଇଗଲା ତାହେଲେ ଆଉ ନିର୍ବାଚନ ତ ଲୋକ କୁଆଡ଼େ ଯିବେ, ଲୋକ ବିଜେଡ଼ିକି ଦେବେ ନହେଲେ ବିଜେପିକି ଦେବେ। ରାଜ୍ୟରେ ବିଜେଡ଼ି ଓ ବିଜେପି ଏକାଠି ଅଛନ୍ତି ବୋଲି ବାର୍ତ୍ତା ଦେଇଛି କଂଗ୍ରେସ, ଆଉ ଏହାକୁ ତାତ୍ସଲ୍ୟ କରିବାକୁ ଯାଇ ଏବଂ ନିଜର ବାର୍ତ୍ତାକୁ ପ୍ରଭାବଶାଳୀ କରିବାକୁ ଯାଇ ବିଭିନ୍ନ ସ୍ଥାନରେ ବିଜେଡ଼ି ଓ ବିଜେପିର ବାହାଘର କରାଉଛି କଂଗ୍ରେସ। ଯଦିଓ ଏବେର ରାଜନୈତିକ ସମୀକରଣକୁ ଦେଲେ ଏହି ବାହାଘର ବେଶ ସୁହାଇଛି, କିନ୍ତୁ ଦଳରେ ନେତା ଜଣେ ପରେ ଜଣେ ଛାଡ଼ିବା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ କନକ ନ୍ୟୁଜ। Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.